ଆଜି ମୁଁ ମଧୁବନ ଜଙ୍ଗଲ, ସୁନ୍ଦରବନ ଜଙ୍ଗଲ ଓ ପକ୍ଷୀପୁର ଜଙ୍ଗଲ ବିଷୟରେ କିଛି କାହାଣୀ କହିବି। ଜଙ୍ଗଲ କହିଲେ ଅନେକ ଗୁଡ଼ିଏ ଛୋଟ ବଡ଼ ଗଛ ଗୁଡ଼ିକୁ ନେଇ ଜଙ୍ଗଲ ସୃଷ୍ଟି। ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ, ଆଉ ସୁନ୍ଦରବନ ଜଙ୍ଗଲରେ କୁନା ଚଢ଼େଇ ରହୁଥାଏ, ଆଉ ପକ୍ଷୀପୁର ଜଙ୍ଗଲରେ କାଳୁ କାଉ ରହୁଥାଏ। କୁନା ଚଢ଼େଇ ମଧୁବନ ଜଙ୍ଗଲରେ ରହୁଥିବା ଟିକି ଚଢ଼େଇକୁ ଭଲ ପାଇଥାଏ, ଆଉ ଟିକି ଚଢ଼େଇ ମଧ୍ୟ କୁନା ଚଢ଼େଇକୁ ଭାରି ଭଲ ପାଉଥାଏ। ହେଲେ ପକ୍ଷୀପୁର ଜଙ୍ଗଲରେ ରହୁଥିବା କାଳୁ କାଉ ଟିକି ଚଢ଼େଇକୁ ଭଲ ପାଉଥାଏ, ହେଲେ ଟିକି ଚଢ଼େଇ ତାକୁ ଜମାରୁ ବି ଭଲ ପାଉନଥାଏ, କାରଣ ସେ କାଳୁ କାଉ ଭାରି ଦୁଷ୍ଟ ପ୍ରକୃତିର ଚଢ଼େଇଟିଏ ଥାଏ। ଏକ ଦିନେ ଟିକି ଚଢ଼େଇ ଦାନା ସଂଗ୍ରହ କରିବା ପାଇଁ ପକ୍ଷୀପୁର ଜଙ୍ଗଲକୁ ଯାଇଥାଏ। ସେ ଦାନା ସଂଗ୍ରହ କରିସାରି ଗୋଟେ ଗଛ ଉପରେ ବସିଥାଏ। ସେହି ସମୟରେ କାଳୁ କାଉ ଟିକି ଚଢ଼େଇକୁ ଦେଖିଲା, ଆଉ ତା ପାଖକୁ ଆସି କହିଲା, ଲା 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 ହେ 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 ଲା ଲା ଲା। ଏଇ ଟିକି ସୁନ୍ଦରୀ, ତମେ କ'ଣ ଆଜି ପକ୍ଷୀପୁର ଜଙ୍ଗଲରେ? କ'ଣ ମୋ କଥା ମନେ ପଡ଼ିଲା ନା କ'ଣ? ହଁ, ନିଶ୍ଚୟ ତମେ ମୋତେ ଦେଖା କରିବା ପାଇଁ ଏହି ଜଙ୍ଗଲକୁ ଆସିଥିବ। ଏ କାଳିଆ ଭୁଆଁ କାଳୁ କାଉ, ତୋତେ ମୁଁ କାହିଁକି ଦେଖା କରିବାକୁ ଆସିବି? ମୁଁ ଏହି ଜଙ୍ଗଲକୁ ଦାନା ସଂଗ୍ରହ କରିବା ପାଇଁ ଆସିଥିଲି, ହେଲେ ତୁ ମନେ ମନେ ବହୁତ କଥା ଭାବି ଦଉଛୁ, ନୁହେଁ? ଏ ଟିକି ଚଢ଼େଇ, ମୁଁ ସମ୍ମାନ ଦେଇ ତମେ କହିକି କଥା ହଉଛି, ଆଉ ତମେ ମତେ ତୁ ତା କରି କହୁଛ। ମୁଁ ତମକୁ ବହୁତ ଭଲ ପାଏ। ମୁଁ ଚାହୁଁଛି ତମେ ବି ମୋତେ ଭଲ ପାଅ। ଏ କାଳୁ କାଉ, ତୋତେ ମୁଁ କାହିଁକି ଭଲ ପାଇବି? ମୁଁ ସୁନ୍ଦରବନ ଜଙ୍ଗଲରେ ରହୁଥିବା କୁନା ଚଢ଼େଇକୁ ଭଲ ପାଏ, ବୁଝିଲୁ? ଯା ଏଠୁ ମୋ ଆଗରୁ ପଳା। ଏଇ ଟିକି ଚଢ଼େଇ, ତୁ ମତେ ଇନସଲ୍ଟ କରୁଛୁ କାହିଁକି? ମୁଁ ତତେ ଆଜି ଜମାରୁ ବି ଛାଡ଼ିବି ନାହିଁ। ଦେଖିବା ତୁ କେମିତି ମଧୁବନ ଜଙ୍ଗଲକୁ ଫେରିବୁ। ତୁ ଆଜିଠୁ ମୋ ପାଖରେ ଏହି ପକ୍ଷୀପୁର ଜଙ୍ଗଲରେ ରହିବୁ। ଚାଲ ଚାଲ ଏବେ ମୋ ଦୋଷାକୁ। କାଳୁ କାଉ ଟିକି ଚଢ଼େଇର କଥା ଶୁଣି ରାଗି ଯାଇ ଟିକି ଚଢ଼େଇକୁ କିଡନାପ କରି ତା ବସା ଘରକୁ ନେଇ ଚାଲିଗଲା, ଆଉ ସେଠାରେ ତାକୁ ବନ୍ଦୀ କରି ରଖିଲା, ଆଉ ତାକୁ ଜଗି ରହିଲା। ସେ ଯେତେବେଳେ ଦାନା ପାଇଁ ଯାଉଥିଲା, ସେତେବେଳେ ସେ ବସା ଘରକୁ ଭଲ କି ବନ୍ଦ କରିଦେଇ ଯାଉଥିଲା। ଆଡ଼େ କୁନା ଚଢ଼େଇ ବାହାରିଲା ସୁନ୍ଦରବନ ଜଙ୍ଗଲକୁ ଟିକିକୁ ଦେଖା କରିବାକୁ ଯିବା ପାଇଁ। ଯାଉଛି, ସୁନ୍ଦରବନ ଜଙ୍ଗଲକୁ ଯିବି, ଟିକି ଚଢ଼େଇକୁ ଟିକେ ଦେଖା କରି ଆସିବି। କେତେ ଦିନ ହେଲାଣି ତା ବସା ଆଡ଼କୁ ମୁଁ ଯାଇନାହିଁ। ଟିକି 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 ଚଢ଼େଇ, ଆରେ ଟିକି କ'ଣ ଶୁଣୁନି? କ'ଣ ବସା ଘରେ ସେ ନାହିଁ ନା କ'ଣ? ଯାଏ ଭିତରକୁ। ଟିକି ଟିକି, ଆରେ ଟିକି ତ ବସା ଘରେ ନାହିଁ, ବୋଧେ ଦାନା ଆଣିବାକୁ ଜଙ୍ଗଲ ଭିତରକୁ ଯାଇଥିବ। ମୁଁ ତାକୁ ଏଇଠି ଅପେକ୍ଷା କରି ରହିବି। ସେ ନିଶ୍ଚୟ ବସାକୁ ଫେରିବ, ଆଉ ମୁଁ ତାକୁ ଟିକେ ଦେଖା କରିକି ଏଠୁ ଚାଲିଯିବି। କୁନା ଚଢ଼େଇ ଏମିତି ଭାବି ଟିକିର ବସା ଘରେ ତାକୁ ଅପେକ୍ଷା କରିଲା, ହେଲେ ବହୁତ ସମୟ ବିତିଗଲା ପରେ ବି ଟିକି ତାର ବସାକୁ ଫେରିଲା ନାହିଁ। ଆରେ ବହୁତ ସମୟ ହୋଇଗଲା, ମୁଁ ଏଠାରେ ଟିକିକୁ ଅପେକ୍ଷା କରିଛି, ହେଲେ ଟିକି ଫେରୁନି କାହିଁକି ବସାକୁ? ନା, ଆଉ ଏଠାରେ ଅପେକ୍ଷା କରିହବନି। ଟିକିର କିଛି ଅସୁବିଧା ହୋଇଛି। ଯାଉଛି, ତାକୁ ମୁଁ ଖୋଜିବାକୁ ଯିବି। ଏ ମଧୁବନ ଜଙ୍ଗଲ ସାରା ବୁଲି ଆସିଲିଣି, ହେଲେ ଟିକିକୁ କୋଉଠି ପାଇଲି ନାହିଁ। ସେ ମୋ ଜଙ୍ଗଲ ସୁନ୍ଦରବନକୁ ଯାଇଥିଲେ ନିଶ୍ଚୟ ସେ ମୋ ପାଖକୁ ଯାଇଥାନ୍ତା। ମୋତେ ଲାଗୁଛି ସେ ଦାନା ନ ପାଇ ଏଠାରେ ପକ୍ଷୀପୁର ଜଙ୍ଗଲ ଆଡ଼କୁ ଯାଇଛି। ହେଲେ ଏବେ ସନ୍ଧ୍ୟା ହୋଇ ଆସିଲାଣି, ଏତେବେଳକୁ ସେ ବସାକୁ ଫେରି ଆସିବା କଥା। ନିଶ୍ଚୟ ତାର କିଛି ଅସୁବିଧା ହୋଇଛି। ସେ ପକ୍ଷୀପୁର ଜଙ୍ଗଲରେ ଦୁଷ୍ଟ କାଳୁ କାଉ ଅଛି। ଟିକି ଥରେ ମୋତେ କହୁଥିଲା ଯେ ସେ କାଳୁ କାଉ ତାକୁ ଏକ ତରଫା ଭଲ ପାଉଛି, ଆଉ ତାକୁ ହଇରାଣ ମଧ୍ୟ କରୁଛି। ନିଶ୍ଚୟ ସେ କାଳୁ କାଉ ହାବୁଡ଼ରେ ପଡ଼ିଛି। ମୁଁ ତାକୁ କହିଥିଲି ପକ୍ଷୀପୁର ଜଙ୍ଗଲକୁ ନ ଯିବା ପାଇଁ, ହେଲେ ସେ କ'ଣ ମୋ କଥା ମାନୁଛି? ଯାଉଛି, ଆଉ ଡେରି ନ କରି ପକ୍ଷୀପୁର ଜଙ୍ଗଲକୁ ମୁଁ ଯିବି।
କୁନା ଚଢ଼େଇ ଏମିତି କହି ସିଧା ପକ୍ଷୀପୁର ଜଙ୍ଗଲକୁ ଉଡ଼ିଗଲା। ଆଉ ସେଠାରେ ପହଞ୍ଚି ଯାଇ ଦେଖିଲା ଯେ ଗୋଟେ ଗଛ ଉପରେ ଗୋଟେ ଚଢ଼େଇ ବସିଛି। ସେ ତା ପାଖକୁ ଗଲା। ଚଢ଼େଇ, ଏ ଜଙ୍ଗଲକୁ ମୁଁ ନୂଆ ଆସିଛି। ମୋର କାଳୁ କାଉ ପାଖରେ ଗୋଟେ କାମ ଅଛି, ହେଲେ ମୁଁ ତାର ବସାଘର ଦେଖି ନାହିଁ। ମତେ ଟିକେ ତାର ବସାଘର ଦେଖେଇଦବ? ହଁ ହଁ, ନିଶ୍ଚୟ ନିଶ୍ଚୟ। ତୁମେ ଏବେ ମୋ ପଛେ ପଛେ ଆସ, ମୁଁ ତାର ବସାଘର ଦେଖେଇଦେବି। ହେଲେ ସେ କାଳୁ କାଉ ଟିକେ ଦୁଷ୍ଟ ପ୍ରକୃତିର ଚଢ଼େଇ। ତା ସହ ଦେଖି ଚାହିଁ ମୁହଁ ସମ୍ଭାଳିକି କଥା ହବ। ଏବେ ଆସ ଯିବା। ହେଇ ଦେଖ ଚଢ଼େଇ, ସେଠାରେ ଯେଉଁ ବସାଘର ଦେଖାଯାଉଛି ସେଇଟା କାଳୁ କାଉର ବସାଘର। ତାକୁ ଏ ଜଙ୍ଗଲରେ ସମସ୍ତେ ଡରନ୍ତି। ତା ବସା ପାଖକୁ କେହି ବି ଯାଆନ୍ତି ନାହିଁ। ତେଣୁ ତୁମେ ଯଦି ଯିବ ଯାଅ, ମୋର ସେଠାକୁ ଯିବାର ନାହିଁ। ମୁଁ ଏବେ ଯାଉଛି। ଏହାପରେ କୁନା ଚଢ଼େଇ କାଳୁର ବସାଘର ନିକଟକୁ ଗଲା। ଆଉ ତାର ଝରକା ପଟେ ଲୁଚିକି ଦେଖିଲା। ସେ ଦେଖିଲା ଯେ ଟିକି ଚଢ଼େଇ ଗୋଟେ ଦଉଡ଼ିରେ ବନ୍ଧା ହୋଇ ପଡ଼ିଛି। ଆଉ କାଳୁ କାଉ ତାକୁ କ'ଣ ସବୁ କହିଯାଉଛି। ଆଉ ଟିକି ତା କଥା ଶୁଣି ବହୁତ ଜୋର କାନ୍ଦୁଛି। କୁନା ଏସବୁ ଦେଖି ସହି ନ ପାରି ଗୋଟେ ଗଛରୁ ଡାଙ୍ଗ ଭାଙ୍ଗି ଆଣି ଲୁଚି ଲୁଚି କାଳୁ କାଉର ବସା ଭିତରକୁ ପଶିଲା। ଆଉ ପଛପଟୁ କାଳୁ କାଉକୁ ଜୋର ସେ ପିଟି ଦେଲା। ସେ ଯେମିତି ତଳେ ନ ଉଠିକି ପଡ଼ିଗଲା। କୁନା ତାକୁ ପିଟିବାରେ ଲାଗି ପଡ଼ିଲା। ଦୁଷ୍ଟ କାଳୁ କାଉ, ତୁ ମୋ ପ୍ରେମିକାକୁ ଏଠାରେ କିଡନାପ କରି ରଖିଛୁ। ଜବରଦସ୍ତି ତାକୁ ଭଲ ପାଇବା ପାଇଁ କହୁଛୁ। ତୋର ଏତେ ସାହସ! ତୋତେ ଆଜି ମୁଁ ଜମାରୁ ବି ଛାଡ଼ିବି ନାହିଁ। ତୋ ଗୋଡ଼ ଭାଙ୍ଗିଦେବି ଆଜି। ତୋର ସବୁ ପରକୁ ମୁଁ ଝଡ଼େଇ ଦେବି। ଟିକି, ତୁମେ ଆଦୌ ବ୍ୟସ୍ତ ହୁଅ ନା। ମୁଁ ତୁମକୁ ଏଠାରୁ ନେଇଯିବାକୁ ଆସିଛି। ତୁମର କିଛି ବି ଅସୁବିଧା ହେବ ନାହିଁ। ମର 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 କାଳୁ କାଉ। ଆଉ ଏଠାରୁ ଉଠିଲେ ସିନା ତୁ ଆମର କିଛି କରିବୁ। ଏଇଠି ପଡ଼ିଥା ତୁ। ଟିକି, ଚାଲ ଏବେ ଆମେ ମଧୁବନ ଜଙ୍ଗଲକୁ ଫେରିଯିବା। କୁନା, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ମତେ ଏ ଦୁଷ୍ଟ କାଳୁ କାଉ କବଳରୁ ବଞ୍ଚେଇ ଦେଲ। ଏ କାଳୁ କାଉ, ମୁଁ ତତେ କେବେ ବି ଭଲ ପାଇବି ନାହିଁ, ବୁଝିଲୁ? ବାଏ ବାଏ। ଏଇଠି ପଡ଼ିଥା ଆଉ ତୋର କଲାକର୍ମ ପାଇଁ ପଶ୍ଚାତାପ କରୁଥା। ଏହାପରେ କୁନା ଆଉ ଟିକି ପକ୍ଷୀପୁର ଜଙ୍ଗଲରୁ ବାହାରି ଉଡ଼ି ଚାଲିଗଲେ ମଧୁବନ ଜଙ୍ଗଲକୁ। ତାପରେ କୁନା ଆଉ ଟିକିକୁ ଏକା ଛାଡ଼ିଲା ନାହିଁ। ଦୁଇ ଜଣ ସାଙ୍ଗ ହୋଇ ସବୁଦିନ ପାଇଁ ଏକାଠି ରହିଲେ। ସେ ଦୁଇ ଜଣ ଆଉ କେବେ ବି ପକ୍ଷୀପୁର ଜଙ୍ଗଲକୁ ଗଲେ ନାହିଁ।